ফুঁকি ফেলছে কোনো রাগ ফটো নিথাও ভাই রখি দাও এই ক্লিক করে ভিডিও ভাই দেখো না ଚାଲିଛି ବା ନେ ରହୁନୁ ସେ କାହାକୁ ଖୁଆ ତ ବାପାକୁ ପୁଅକୁ ନେଇକି ମାଆକୁ ଦେ ଖୁଆ ମାଆକୁ ନେଇକି ଯା ଏଇଥିରୁ ମା ତ ଖାଇବନି ବୋଧେ ନେଇଯାଉ ନହେଲେ କାଟିଦବ ସବୁ ତାକେ ଖାଲି ଧଣ୍ଡିଆକୁ ଟିକେ ଖୁଆଇ ଦିଏ ସାଇନି ସାଇନି ଧଣ୍ଡିଆକୁ ଖାଲି ଟିକେ ଖୁଆଇ ଦେ ବାସ୍ ସେତିକି